ଶାଗ ମୁଗ ଆଜି ଆମେ ମାଟି ହାଣ୍ଡିରେ ବନେଇବା। ପିଲାମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବ। ରେସିପି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ବେଲ୍ ଆଇକନ୍କୁ ନିଶ୍ଚୟ ଦେବ। ମୁଗ ଡାଲିକି ଆମେ 1 ଚାମଚ ଘିଅ ଦେଇକି ଭାଜି ନେବା। ଯେତେବେଳେ ଭାଜି ହେଇଯିବ ଯେଉଁ ଗିନାରେ ଆମେ ଡାଲି ନେଇଥିଲେ ସେଇ ଗିନାରେ 2 ଗିନା ପାଣି ଦେବା। ଦେଖ ପାଣି ଦେଇ ସାରିଲା ପରେ ବୋଇତାଳୁ ସାରୁ ଆଉ ବାଇଗଣକୁ ଦେଇଦେବା। ଦେଇକି ଲୁଣ ହଳଦୀ ଦେଇଦେବା ସ୍ୱାଦ ଅନୁଯାୟୀ। ତାପରେ ଆମେ ମିଶାଇ ନେଇକି ତାକୁ ଭଲସେ ଘୋଡ଼ାଇ ଦେବା। ଘୋଡ଼ଣି ଦେଇକି ଆମେ ତାକୁ ସିଝିବା ପାଇଁ ହାଇ ଫ୍ଲେମ୍ କରି ଛାଡ଼ିଦେବା। ଯେତେବେଳେ ଆମେ 3-4 ମିନିଟ୍ 5 ମିନିଟ୍ ହେଇଯିବ ନା, ଦେଖ ଡାଲି ଏକଦମ ପୁରା ସିଝି ଯାଇଛି, ଗୋଟା ଗୋଟା ଅଛି। ଏଇ ଟାଇପ୍ରେ ଆମେ କ'ଣ କରିବା ନା, କାଟିକି ଧୋଇକି ରଖିଥିବା ଶାଗକୁ ଦେଇକି ମିଶାଇ ଦେବା। ଆଉ ଜମା ବି ପାଣି ଦେବାନି, କାହିଁକିନା ଶାଗରୁ ପାଣି ବାହାରିବ ନା। ଦେଖ ତାପରେ ଆମେ 2 ଚାମଚ ଘିଅ ଦେଇକି ସୋରିଷ ଜିରା ଆଉ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କକୁ ତା ଭିତରେ ଏଥର ଢାଳିଦେବା। ଢାଳି ଦେଇକି ଆମେ ସେଥିରେ ପୂର୍ବରୁ ଭାଜି ରଖିଥିବା ବଡ଼ିକି ଦେଇଦେବା। ବଡ଼ି ଦେଇ ସାରିଲା ପରେ କୁଟା ନଡ଼ିଆ ଦେଇଦେବା। ବାସ୍ ଏକୁ ମିଶାଇ ଦେବା। ଗରମା ଗରମ ଏଥର ସର୍ଭ କରିବା। ସ୍ୱାଦ ବହୁତ ବଢ଼ିଆ ରହିବ।